तब आज ଟିକେ ମୁଁ ସକାଳୁ ଜଲ୍ଦି ଉଠିଯାଇଛି କାହିଁକି ନା ଆମ କଲେଜ ଫଙ୍କସନ୍ ପାଇଁ ଆଉ ମାତ୍ର ଗୋଟେ ଦିନ ବାକି ରହିଲା। ଏବେ ଚାଲନ୍ତୁ ଦେଖିବା ଆମ କଲେଜରେ କିଏ କ'ଣ କରୁଛି ଆଉ ଆମର ପ୍ରସ୍ତୁତି କେତେ ଦୂର ଆଗେଇଛି। ଏବେ ଜଲ୍ଦି ଜଲ୍ଦି ପଳେଇ ଆସିଲି ବ୍ରସ୍ କରିବି କାହିଁକିନା ବ୍ରସ୍ କରିକି ଆମର ଯିବାର ଅଛି ନା କଲେଜ ଫଙ୍କସନ୍ ପାଇଁ ଟିକେ ରେଡି ହେବାର ଅଛି ଆହୁରି କେତେ ସାରା ପ୍ରସ୍ତୁତି ଉପରେ ଅଛି। ତ କାହିଁକି ନା କାଲି ଆମର ଫଙ୍କସନ୍ ନା ତାପରେ ମୁଁ ପଳେଇ ଆସିଲି ଖାଇବାକୁ ଖାଇସାରି ପୁଣି ଯିବେ କଲେଜ ନା ତ କଲେଜରେ ଏବେ ପହଞ୍ଚିଲି ଯାଇ କଲେଜ ଗୋଟେ ବସିଲା ବେଳକୁ ମ୍ୟାମ୍ କହିଲେ ଏବେଠୁ ଷ୍ଟାର୍ଟ ହେବ ଆମର ନାଚ ମାଚ ସେଥିପାଇଁ ମୁଁ ପୁଣି ହଷ୍ଟେଲ ପଳେଇ ଆସିଲି କାହିଁକି ନା ହଷ୍ଟେଲ ଡ୍ରେସ୍ ଚେଞ୍ଜ କରି ଯିବାର ଅଛି ତ ଡ୍ରେସ୍ ଚେଞ୍ଜ କରିବା ମୁଁ ବାହାରିଲି ନାଚ ଦେଖିବାକୁ। ତ ଚାଲନ୍ତୁ ଦେଖିବା ନାଚ କେମିତି ହେବ। ନାଚ ଏତେ ସରିଲା ପରେ ପଳେଇ ଆସିଲା ଖାଇବାକୁ ଖାଇସାରିଲା ପରେ ପଳେଇଲୁ ଟିକେ ବୁଲିବାକୁ କାହିଁକି ନା ଫଙ୍କସନ୍ ପାଇଁ ଆମର ସହିତ ଯେତେବେଳେ ଚାଲିଥିଲା ନା ପଡ଼ିଆରେ ତ ପଳେଇଲୁ ସାଙ୍ଗର ମୋର ଟିକେ ବୁଲାବୁଲି କରି ଦେଖି ଦେଖି ଯିବୁ। ତ ସବୁ କିଛି ବୁଲା କରି ସାରିଲା ପରେ ପଳେଇ ଆସିଲୁ ହଷ୍ଟେଲ ଟିକେ ରେଷ୍ଟ ନେବା ନା କାଲି ଫଙ୍କସନ୍ ଅଛି। ତବେ ମୁଁ ରହୁଛି ଜୟ ଶ୍ରୀରାମ।